ଅଦାଲତରେ ଏକ ଲିଖିତ ଜବାବ, ରିଟନ୍ ଷ୍ଟେଟମେଣ୍ଟ, ହେଉଛି ଦେୱାନୀ, ସିଭିଲ, ଆଇନର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଦଲିଲ। ଭାରତୀୟ ଦେୱାନୀ କାର୍ଯ୍ୟବିଧି ସଂହିତା, ସିଭିଲ ପ୍ରୋସିଜର କୋଡ୍ ବା ସିପିସିର ଅର୍ଡର 8, ଅର୍ଡର 8 ଅନୁଯାୟୀ ଏହା ପରିଚାଳିତ ହୁଏ। ଯେତେବେଳେ କୌଣସି ବ୍ୟକ୍ତି, ବାଦୀ ବା ପ୍ଲେଣ୍ଟିଫ୍, ଅନ୍ୟ ଜଣଙ୍କ ନାମରେ କୋର୍ଟରେ ଅଭିଯୋଗ ବା ଆର୍ଜି, ପ୍ଲେଣ୍ଟ ଦାଖଲ କରନ୍ତି, ସେତେବେଳେ ବିପକ୍ଷ, ପ୍ରତିବାଦୀ ବା ଡିଫେଣ୍ଡେଣ୍ଟ, ନିଜର ପକ୍ଷ ରଖିବା ପାଇଁ ଅଦାଲତରେ ଯେଉଁ ଲିଖିତ ଉତ୍ତର ଦାଖଲ କରନ୍ତି, ତାହାକୁ ଲିଖିତ ଜବାବ ବା ରିଟନ୍ ଷ୍ଟେଟମେଣ୍ଟ କୁହାଯାଏ। 1. ସମୟସୀମା, ଟାଇମ୍ ଲିମିଟ୍। ସାଧାରଣ ନିୟମ: ପ୍ରତିବାଦୀଙ୍କୁ ଅଦାଲତରୁ ସମନ, ସମନ୍ସ ମିଳିବାର ଠିକ୍ 30 ଦିନ ମଧ୍ୟରେ ଏହି ଲିଖିତ ଜବାବ ଦାଖଲ କରିବାକୁ ପଡ଼ିଥାଏ। ସ୍ୱତନ୍ତ୍ର ପରିସ୍ଥିତି: ଯଦି ପ୍ରତିବାଦୀ କୌଣସି ଯୁକ୍ତିଯୁକ୍ତ କାରଣ, ଯେପରିକି ଅସୁସ୍ଥତା ବା କାଗଜପତ୍ର ନ ମିଳିବା ଦର୍ଶାନ୍ତି, ତେବେ ଅଦାଲତଙ୍କ ଅନୁମତି କ୍ରମେ ଏହି ସମୟସୀମାକୁ ସର୍ବାଧିକ 90 ଦିନ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ବାଣିଜ୍ୟିକ ବା କମର୍ସିଆଲ ମାମଲାରେ ସମୟସୀମା 120 ଦିନ ହୋଇପାରେ। 2. ଲିଖିତ ଜବାବର ମୁଖ୍ୟ ଅଂଶ, Structure of a written statement. ଏକ ସଠିକ୍ ଲିଖିତ ଜବାବରେ ନିମ୍ନଲିଖିତ ବିଷୟଗୁଡ଼ିକ ରହିବା ଆବଶ୍ୟକ। ଅଦାଲତଙ୍କ ନାମ, ନେମ୍ ଅଫ୍ the court. ସର୍ବପ୍ରଥମେ କେଉଁ ନ୍ୟାୟାଳୟରେ ମାମଲା ବିଚାରାଧୀନ ଅଛି, ତାର ସମ୍ପୂର୍ଣ୍ଣ ନାମ। ମୋକଦ୍ଦମା ନମ୍ବର, କେସ୍ ନମ୍ବର। ମାମଲାର ପ୍ରକାର, ନମ୍ବର ଏବଂ ବର୍ଷ। ପକ୍ଷମାନଙ୍କ ନାମ, ନେମ୍ସ ଅଫ୍ ପାର୍ଟିଜ୍। ବାଦୀ, ପ୍ଲେଣ୍ଟିଫ୍, ଏବଂ ପ୍ରତିବାଦୀ, ଡିଫେଣ୍ଡେଣ୍ଟଙ୍କ ନାମ। ପାରାଗ୍ରାଫ ଅନୁଯାୟୀ ଉତ୍ତର, ପାରାୱାଇଜ୍ ରିପ୍ଲାଇ। ବାଦୀ ନିଜ ଅଭିଯୋଗ ପତ୍ରରେ ଯେତୋଟି ପାରାଗ୍ରାଫ ଲେଖିଥାନ୍ତି, ପ୍ରତିବାଦୀଙ୍କୁ ସେହି କ୍ରମରେ ପ୍ରତ୍ୟେକ ପାରାଗ୍ରାଫର ଉତ୍ତର ଦେବାକୁ ପଡ଼େ। ନୂତନ ତଥ୍ୟ, ଏଡିସନାଲ ପ୍ଲିଜ୍। ଯଦି ବାଦୀ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇଛନ୍ତି ବା ମାମଲାଟି ନିର୍ଦ୍ଦିଷ୍ଟ ସମୟସୀମା, ଲିମିଟେସନ୍, ପାର କରିସାରିଛି, ତେବେ ପ୍ରତିବାଦୀ ତାହା ଏଠାରେ ଦର୍ଶାଇପାରିବେ। ପ୍ରତିଦାବି ବା ସେଟଅପ୍ ବାଇ କାଉଣ୍ଟର କ୍ଲେମ୍। ଯଦି ପ୍ରତିବାଦୀଙ୍କର ବାଦୀଙ୍କ ଉପରେ ଓଲଟା କିଛି ପ୍ରାପ୍ୟ ବା ଦାବି ଥାଏ, ତେବେ ସେ ଏହି ଜବାବ ମାଧ୍ୟମରେ କୋର୍ଟଙ୍କୁ ଜଣାଇପାରିବେ। ପ୍ରାର୍ଥନା, ପ୍ରେୟର। ଶେଷରେ ପ୍ରତିବାଦୀ ଅଦାଲତଙ୍କୁ କ'ଣ ଆଦେଶ ଦେବାକୁ ଅନୁରୋଧ କରୁଛନ୍ତି, ଉଦାହରଣ ସ୍ୱରୂପ, ବାଦୀଙ୍କ ମୋକଦ୍ଦମାକୁ ଖାରଜ କରାଯାଉ ଏବଂ ପ୍ରତିବାଦୀଙ୍କୁ ଖର୍ଚ୍ଚ ପ୍ରଦାନ କରାଯାଉ, ତାହା ଉଲ୍ଲେଖ କରାଯାଏ। 3. ଲିଖିତ ଜବାବର ଗୁରୁତ୍ୱପୂର୍ଣ୍ଣ ଆଇନଗତ ନିୟମ। ସ୍ପଷ୍ଟ ଖଣ୍ଡନ, ସ୍ପେସିଫିକ୍ ଡିନାଏଲ୍। ପ୍ରତିବାଦୀ ଯେଉଁ ଅଭିଯୋଗକୁ ମାନୁନାହାନ୍ତି, ତାକୁ ସ୍ପଷ୍ଟ ଭାବରେ, ସ୍ପେସିଫିକାଲି, ଖଣ୍ଡନ କରିବା ଉଚିତ। ଯଦି ଉତ୍ତର ଅସ୍ପଷ୍ଟ ରହେ ବା କେବଳ "ମୁଁ ମାନୁନାହିଁ" ଲେଖାଯାଏ, ତେବେ ଆଇନ ଅନୁଯାୟୀ ଅଦାଲତ ଧରିନେବେ ଯେ ପ୍ରତିବାଦୀ ସେହି ଅଭିଯୋଗକୁ ସ୍ୱୀକାର, ଆଡମିଟ୍ କରିନେଲେ। ନଥିପତ୍ର ଦାଖଲ, ଫାଇଲିଂ ଅଫ୍ ଡକ୍ୟୁମେଣ୍ଟସ୍। ପ୍ରତିବାଦୀ ନିଜ ସପକ୍ଷରେ ଯେଉଁ ସବୁ କାଗଜପତ୍ର ବା ପ୍ରମାଣ ଉପରେ ନିର୍ଭର କରୁଛନ୍ତି, ତାହାର ଏକ ତାଲିକା ଏବଂ ନକଲ ଲିଖିତ ଜବାବ ସହିତ ଦାଖଲ କରିବା ବାଧ୍ୟତାମୂଳକ। ସତ୍ୟପାଠ ଓ ହଲଫନାମା, ଭେରିଫିକେସନ୍ ଆଫିଡାଭିଟ୍। ଲିଖିତ ଜବାବର ଶେଷରେ ପ୍ରତିବାଦୀ ସ୍ୱାକ୍ଷର କରି ଏକ ସତ୍ୟପାଠ ଲେଖିବେ ଯେ ଏଥିରେ ଥିବା ସମସ୍ତ ତଥ୍ୟ ତାଙ୍କ ଜ୍ଞାନ ଏବଂ ବିଶ୍ୱାସ ଅନୁଯାୟୀ ସତ୍ୟ ଅଟେ। ଏହା ସହିତ ଏକ ହଲଫନାମା, ଏଫିଡେଭିଟ୍ ମଧ୍ୟ କୋର୍ଟରେ ଦାଖଲ କରାଯିବ।